ବାର ଲୋକ ଯୋଉ କହୁନାହାନ୍ତି ବାର ଲୋକ ବାର କଥା କହିବେ, ଏଇଟା ବି ମୁଁ ଶୁଣିଛି, କହିଲେ ଇଏ କ'ଣ ଛୋଟ ମାନେ ପାଠ ପଢ଼ିଲେ 4 ଲକ୍ଷ 8 ଲକ୍ଷ ଟଙ୍କା ଦେଇ ବାପା ମାଆ ପାଠ ପଢ଼ିଲେ ଦୋକାନଟି କରୁଛି, ଘରେ ମଧ୍ୟ କହିଲେ ତୁ କାଇଁ ଦୋକାନ କରୁଛୁ, କେଉଁଠି ହେଲେ ତ ଜବ୍ ଟ୍ରାଏ କର, ନହେଲେ ପଇସା ନହେଲେ କ'ଣ କ'ଣ ଆମେ କରିବା ଦରକାର କହିଲେ, ଏମିତି ମୋତେ ଇଭେନ୍ କହିଲେ ଯେ ଘର ମଧ୍ୟ ନହେଲେ ବନ୍ଧା ପକାଇ ଦିଅ, ହେଲେ ସେଇଟା ତ ମୋତେ ଦରକାର ନାହିଁ, ସେଇଟା ବନ୍ଧା ପକାଇ କ'ଣ ପାଇଁ, ମୁଁ ଚାକିରି କରି କ'ଣ ପାଇଁ, ନିଜର ଛୋଟ ହଉ ସେ ଛୋଟ ବିଜନେସ୍ ହିଁ ଦିନେ ବଡ଼ ହବ। ନମସ୍କାର ଦର୍ଶକ ବନ୍ଧୁ, ରିସେଟ୍ ଲାଇଫ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ମୋ ସହ ଅଛନ୍ତି ଉତ୍ତମ କୁମାର ମହାନ୍ତି। ସେ ତାଙ୍କର କ୍ୟାରିୟର ହୋଟେଲ ମ୍ୟାନେଜମେଣ୍ଟରୁ ଷ୍ଟାର୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଗୋଟେ କହିବାକୁ ଗଲେ ଗୋଟେ ଛୋଟିଆ ବିଜନେସ୍ ଷ୍ଟାର୍ଟ କରିବାକୁ କରିଛନ୍ତି। ସେ ତାଙ୍କ କ୍ୟାରିୟର ସେ ବର୍ତ୍ତମାନ ମୋମୋରୁ ଷ୍ଟାର୍ଟ କରିଛନ୍ତି। ଯେଉଁ ସମୟରେ ଆମେ ଚାହୁଁଛେ ଚାକିରି କରିବା ପାଇଁ ବୋଲି, ସେ ସମୟରେ ସେ ଅଳ୍ପ 24 ବର୍ଷ ବୟସ ମାତ୍ର, ସେ ସମୟରେ ସେ ବିଜନେସ୍କୁ ଆପଣେଇଛନ୍ତି। ଚାଲନ୍ତୁ ତାଙ୍କର ସେ ଇନ୍ସପାୟରିଂ ଜର୍ଣ୍ଣିଗୁଡ଼ି କିଛି ଜାଣିବା, କିଛି ଶିଖିବା, ସେ କେମିତି କଲେ, କ'ଣ କଲେ, କାହିଁକି କଲେ। ନମସ୍ତେ ଉତ୍ତମ। ନମସ୍କାର, କେମିତି ଅଛ? ଭଲ। ମୁଁ ଜାଣିବାକୁ ଚାହିଁବି, ତମେ ଫାର୍ଷ୍ଟ ନିଜର ତ ଗୋଟେ ଛୋଟ ଇଣ୍ଟରଭ୍ୟୁ ଦେଇଦିଅ ତମ ଆଡ଼ୁ ଗୋଟେ ଆମ ଦର୍ଶକମାନଙ୍କୁ। ମୁଁ ଉତ୍ତମ କୁମାର ମହାନ୍ତି, ମୋର ବାର୍ଥ ପ୍ଲେସ୍ ହେଉଛି ବ୍ରହ୍ମପୁର, ଆଉ ମୋର ପ୍ଲସ୍ ଟୁ ସରିଛି 2016, ତାପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ସରିଛି 2018 ବ୍ୟାଚ୍, ମୋର ହୋଟେଲ ମ୍ୟାନେଜମେଣ୍ଟ ସରିଛି SIMS କଲେଜରେ, ଆଉ ଏବେ ମୋର ଚାଲିଛି ନୂଆ ଗୋଟେ ଛୋଟ ବିଜନେସ୍, ଗୋଟେ ମୋର ନିଜର ଓନ୍ ବିଜନେସ୍ ଚାଲିଛି। ଏଇଟା କେବେଠୁ ଷ୍ଟାର୍ଟ କଲାଣି ବିଜନେସ୍କୁ? ଏଇଟା ଏବେ ଷ୍ଟାର୍ଟ ହେଇକି ହେଲାଣି 6 ମନ୍ଥ ହବ। 6 ମନ୍ଥ ହେଲା। ମୋର ପ୍ଲାନିଂ ଥିଲା ବିଫୋର 2 ଇୟର୍ସ ଆଗରୁ, ଯେହେତୁ କରୋନା ଟାଇମିଂ ଚାଲିଥିଲା, ତ କରୋନା ପାଇଁ ଯାହା ହେଲେ ବି ସବୁଆଡ଼େ ତ ବନ୍ଦ, ତ ମୁଁ ବି କିଛି କରିପାରୁନଥିଲି, ମୁଁ ବି ଏମିତି ହିଁ ଚାଲି, ଆଉ ତ ଜବ୍ ପାଇଁ ବି ଟ୍ରାଏ କରିଥିଲି, ବାକି ଜବ୍ ବି ମାନେ ପ୍ୟାକେଜ୍ ତାଙ୍କେ ଯେଉଁ ପ୍ୟାକେଜ୍ କହିଲେ, ତାଙ୍କେ କହିଲେ ତମେ ଯେଉଁ ଏତିକି ସାଲେରୀ ନେବ, ବାକି ତମେ ବି କିଛି ଡୋନେସନ୍ ବି ଆମକୁ ଦେବାକୁ ପଡ଼ିବ, ତ ଫ୍ୟାମିଲି ମଧ୍ୟ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଦେଖିକି ଘରେ ମଧ୍ୟ କହିଲେ ନା ମିଡିଲ୍ କ୍ଲାସ୍ ଫ୍ୟାମିଲି, ତାଙ୍କେ ଯେ ଯେତିକି କଷ୍ଟ କହିଲେ ସେତିକି କଷ୍ଟ ଦେବା ମୋତେ ମଧ୍ୟ ସକ୍ଷମ ମାନେ ହୋଟେଲ ମ୍ୟାନେଜମେଣ୍ଟରେ ମୋର ଯେତିକି ମାନେ ବାପା ମାଆ ମୋତେ ଯେତିକି ଟ୍ରାଏ କରିଛନ୍ତି, ମୋର ବେଷ୍ଟ ଟ୍ରାଏ କରିଛନ୍ତି, ମୁଁ ମଧ୍ୟ ମୋ ବେଷ୍ଟ ଦେଇଛି, ଆଉ ତା'ଠୁ ଅଧିକ ତ ମୁଁ ମଧ୍ୟ ଚାହିଁ ମଧ୍ୟ ପାରିବିନି, ହେଲେ ତା'ପରେ ଭାବିଲି ଏଇଟା କାଇଁ କରି ନିଜର ଗୋଟେ ବିଜନେସ୍ କରିବା ପାଇଁ ମୁଁ ଷ୍ଟାର୍ଟ କଲି। ତାହେଲେ ଯେଉଁ ଇନ୍ସପିରେସନ୍ କିଏ କଲା, ମାନେ ଏଇ ଅଳ୍ପ ବୟସରୁ ଗୋଟେ ମନରେ ଇଚ୍ଛା ଶକ୍ତି ରହିବା ଦରକାର, ମାନେ ଯେହେତୁ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଫାର୍ଷ୍ଟ ମନି ଇନଭେଷ୍ଟ କରିବାକୁ ପଡ଼ିବ, କିଛି ଛୋଟରୁ ବଡ଼ରୁ କିଛି ଇନଭେଷ୍ଟମେଣ୍ଟ କରିଥିବେ, ନିଶ୍ଚୟ। ମାନେ ଏତେ ଇଚ୍ଛା କେମିତି ଆସିଲା ନିଜ ଭିତରେ, ଆମକୁ ନିଜକୁ ଇଚ୍ଛା ହେଉଛି, ଇଚ୍ଛା ହେଉନି, ମାନେ କ'ଣ ଲସ୍ ହେଇଯିବ, କ'ଣ ହେଇଯିବ, ତମେ ଏତେ ଇଚ୍ଛା ହେଲା କେମିତି ସବୁ? ନାଇଁ, ମୋର ଫାର୍ଷ୍ଟ ଇନ୍ସପିରେସନ୍ ହେଉଛନ୍ତି ମୋର ମାମୁଁ। ମୋ ମାମୁଁ ମାନେ ତାଙ୍କ ବିଷୟରେ କିଛି ଗୋଟେ କହୁଛି, ମୁଁ ତାଙ୍କୁ କେମିତି ଇନ୍ସପାୟାର ହେଲି, ମୁଁ ତାଙ୍କଠୁ ମୋ ମାମୁଁ ତାଙ୍କେ 19 ଏଜ୍ରେ ତାଙ୍କେ ଯେତେବେଳେ ପ୍ଲସ୍ ଟୁ ପଢ଼ୁଥିଲେ, ପ୍ଲସ୍ ଟୁ ସରିଲା ପରେ ତାଙ୍କେ ମଧ୍ୟ ମାନେ ଚାହିଁଥିଲେ ଯେ ମୁଁ ଗୋଟେ ହାୟର ଲେଭେଲ୍ରେ ଗୋଟେ ମାନେ ସମସ୍ତଙ୍କ ଉପର ଲେଭେଲ୍ରେ ରହିବି, ଗୋଟେ ଚାକିରି କରିବି, ସମସ୍ତଙ୍କ ଯେମିତି ଏବେ ଇଜ୍ଜତ ପଇସା ଯେମିତି କମାଉଛନ୍ତି, ମୁଁ ବି ସେମିତି କମେ, ବାକି ଘରେ ସପୋର୍ଟ ନଥିଲା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଫାର୍ଷ୍ଟ କଥା, ସେକେଣ୍ଡ କ୍ଲାସ୍ ହେଲା ମନି ପ୍ରୋବ୍ଲେମ୍, ତା'ପରେ ଅଜା ମଧ୍ୟ କହିଲେ, ମୋ ଅଜା ଯିଏ ତାଙ୍କେ କହିଲେ କି ଦେଖେ ଯଦି ତତେ ଯଦି ଚାକିରି ହେଉଛି ତୁ ଚାକିରି କର, ନାଇଁ ଯଦି କ'ଣ ବିଜନେସ୍ କରିବୁ ନା ମୁଁ ତ ସପୋର୍ଟ ଦେବି ବୋଲି ଗୋଟେ କଥା କହିଥିଲେ, ହେଲେ ତାଙ୍କେ ସେ କଥାକୁ ନେଇକି ଫାର୍ଷ୍ଟରେ ଛୋଟରୁ ତାଙ୍କେ ମାନେ ଜଣ ପାଖରେ ରହି କାମ କଲେ, ତାଙ୍କେ ଯେତିକି ପାଉଥିଲେ କିଛି ଦେଉଥିଲେ ଘରେ, କିଛି ମଧ୍ୟ ରଖୁଥିଲେ, ସେ ସେଭିଂ କରି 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 22-23 ଏଜ୍ରେ ତାଙ୍କେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ବ୍ରହ୍ମପୁର ଲୋକାଲ୍ରେ ତାଙ୍କେ ଷ୍ଟାର୍ଟ କଲେ, ହେଲେ ତାଙ୍କେ ଏବେ ତାଙ୍କର ଚାଲିଥିଲା ଏବେ ତାଙ୍କେ ତ ଏବେ ନାହାନ୍ତି, ତାଙ୍କ ଡେଥ୍ ହେଇଯାଇଛି, ମୋ ମାମୁଁ ନିଜ ଏବେ 1 ଇୟର୍ ହବ ତାଙ୍କ ଡେଥ୍ ହେଇଯାଇଛି, ବାକି ମୁଁ ତାଙ୍କଠୁ ପିଲାବେଳୁ ତାଙ୍କ ସହିତ ରହି ରହି ବଢ଼ି ବଢ଼ି ଆସିଛି, ତ ତାଙ୍କୁ ମୁଁ ଦେଖିକି ଇନ୍ସପାୟାର ହେଇଛି ଯେ ନା ୟା ତ ମୁଁ କରିବି, ତ ଚାକିରି ବି କଲି ବେଲେ ଗୋଟେ ଭଲ ଯେମିତିକି ଫ୍ୟାମିଲି ହେପି ରହିବ, ମୁଁ ହେପି ରହି, ନିଜର ସାଟିସ୍ଫାକ୍ସନ୍ ଯେମିତି ଥିବ ସେ ଟାଇପ୍ର ଗୋଟେ ଚାକିରି ଖୋଜୁଥିଲି, ବଟ୍ ସେଠି ସେ ଟାଇପ୍ର ତ ଚାକିରି ହେଲାନି। ତା'ପରେ ମୁଁ ଭାବିଲି ନା ମୁଁ ମୋ ମାନେ ଯାହାକୁ ମୁଁ ଇନ୍ସପାୟାର କରିକି ଆଇଛି, ଯାହାକୁ ମୁଁ ଆଖି ଆଗରେ ଦେଖିଦେଇକି ଆଇଛି, ମୁଁ ତାଙ୍କୁ ତାଙ୍କର ଯେଉଁ ଆଇଡ଼ିଆ ଯେତିକି ତାଙ୍କର ପ୍ଲାନ୍ ସେଇଟା ମୁଁ ଆପଣେଇଲି। ଏଇ ଛୋଟ କାମ କ'ଣ, ଏଇଟା ଏତେ ପାଠ ପଢ଼ିଲା ଆସିକି ନିଜ ଏରିଆରେ ଚାକିରି କରିପାରିଥାନ୍ତୁ କେଉଁଠି, ପୁଣି ଛୋଟ ମୋମୋ ଦୋକାନଟା ହିଁ କଲ, ଆଉ କିଛି କରିପାରିଥାନ୍ତୁ? ଏଇଟା ପାଇଁ ମୁଁ ଗାଳି ମଧ୍ୟ ମାନେ 12 ଲୋକ ଯେଉଁ କହୁନାହାନ୍ତି 12 ଲୋକ 12 କଥା କହିବେ, ଏଇଟା ବି ମୁଁ ଶୁଣିଛି,
କହିଲେ ଇଏ କ'ଣ ଛୋଟ ମାନେ ପାଠ ପଢ଼ାଇଲେ 4 ଲକ୍ଷ 8 ଲକ୍ଷ ଦେଇ ବାପା ମା' ପାଠ ପଢ଼ାଇଲେ ଦୋକାନଟି କରୁଛି। ଘରେ ମଧ୍ୟ କହିଲେ ତୁ କାହିଁ ଦୋକାନ କରୁଛୁ, କେଉଁଠି ହେଲେ ତ ଜବ୍ ଟ୍ରାଏ କର, ନହେଲେ ପଇସା ନହେଲେ କ'ଣ କ'ଣ ଆମେ କରିବା ଦରକାର। କହିଲେ ଏମିତି ମୋତେ ଇଭେନ୍ କହିଲେ ଯେ ଘର ମଧ୍ୟ ନହେଲେ ବନ୍ଧା ପକାଇ ଦିଏ, ହେଲେ ସେଇଟା ତ ମୋତେ ଦରକାର ନା, ସେଇଟା ବନ୍ଧା ପକାଇ କ'ଣ ପାଇଁ, ମୁଁ ଚାକିରି କରି କ'ଣ ପାଇଁ, ନିଜର ଛୋଟ ହଉ ସେ ଛୋଟ ବିଜନେସ୍ ହିଁ ଦିନେ ବଡ଼ ହବ। ସେଇଟା ହଉ ମୁଁ ମାନେ ନିଜର ଗୋଟେ ଭିତରେ ଗୋଟେ ଏନର୍ଜି ରଖିଲି ଯେ ନା ଏଇଟା ମୁଁ କରିବି। ଲୋକ କହିବେ ତା ମାନେ ନାହିଁ ଯେ ଲୋକଙ୍କ କଥା ଧରି ଆମେ ଚାଲିବା। ଲୋକ ଏବେ ମୁଁ ଦୋକାନ କଲା ପରେ ମଧ୍ୟ ମୋତେ କହୁଛନ୍ତି ତୁ ପାଠ ପଢ଼ିଲୁ, ଲାଷ୍ଟକୁ ମୋମୋ ବିକିଲୁ, ଆଉ କେତେଟା ଲୋକ ଏଇ କହିବେ ମାନେ ହସିବେ, କହୁଛନ୍ତି ମଣ୍ଡା ପିଠା କ'ଣ ବିକୁଛୁ, ଏମିତି ବି କହୁଛନ୍ତି ମୋତେ। ମୁଁ କହିଲି ହଁ କୁହନ୍ତୁ, ଏବେ ନହେଲେ ବର୍ଷେ ପରେ ହଉ, 2 ବର୍ଷ ପରେ ହଉ, 5 ବର୍ଷ ପରେ ହଉ, ଲୋକ ତ ମୋତେ ଚିହ୍ନିବେ ନା, ମୁଁ ଯାହା ବି ଷ୍ଟେପ୍ ଉଠେଇଛି। ମାନେ ଘରେ ତ ସପୋର୍ଟିଂ କମ୍ ଦେଉଥିଲେ, ନିଜର ଗୋଟେ ନିଜ ମନୋବଳ ଧରିକି ମୁଁ ଏଇଟା କରିଛି, ଦେଖାଯାଉ ଆଗକୁ କ'ଣ ହବ। ମୁଁ ଗୋଟେ କଥା ଜଣାଇବାକୁ ଚାହିଁବି ନା, ରିସେଣ୍ଟଲି ଏମିତି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖୁଥିଲି ମୁଁ, ଜଣେ ସେ କହୁଥିଲେ ଗୋଟେ ଏଣ୍ଟରପ୍ରେନର ଜଣେ ସେ କହୁଥିଲେ ମାନେ ଇଣ୍ଡିଆର ଯେଉଁ ସବୁଠୁ ବଡ଼ କମାର ମାନେ ଟାଟାକୁ କୁହାଯାଏ, ମାନେ ଟାଟା ଷ୍ଟିଲ୍, ସେ ବଡ଼ ଇଣ୍ଡିଆର ସବୁ ବଡ଼ କମାର ଟାଟା ଷ୍ଟିଲ୍, ଟାଟା ଷ୍ଟିଲ୍, ଆଉ ଇଣ୍ଡିଆର ସବୁଠୁ ବଡ଼ ମୋଚି ହେଉଛି ବାଟା ବାଟା ବାଟା। କିନ୍ତୁ ସେମାନେ କ'ଣ କରୁଛନ୍ତି, ତାଙ୍କର କାମ ସେମ୍ ମୋଚି କାମ, ଆଉ ଇଏ ହେଉଛି ଟାଟା ଷ୍ଟିଲ୍ କମାର କମର କାମ, କମର କାମ, କାମ ଛୋଟ କିନ୍ତୁ ତାଙ୍କ କାମ କରିବା ତରିକାଟା ଖାଲି ବଦଳେଇଛନ୍ତି, ବଦଳେଇ ସ୍ମାର୍ଟ ୱେରେ କରୁଛନ୍ତି, ସେଥିପାଇଁ ଆଗରେ ଅଛନ୍ତି। ସେମିତି ତୁ ଯେଉଁ ବି କାମ ବି କର, କୌଣସି କାମ ଛୋଟ ନାହିଁ, କୌଣସି କାମ ବଡ଼ ନାହିଁ, ତୁମେ ସବୁ କାମକୁ ରେସ୍ପେକ୍ଟ ଦିଅ, କାହାର କାମ ମଧ୍ୟ ତୁମେ ଇଏ ମିଛ ଦେଖାଉନି ଯେ ସିଏ କାମ ଛୋଟ ଏଇଟା ଛୋଟ ଏଇଟା ବଡ଼। ଏଇଟା ଆଜିକାଲି ଲୋକର ମେଣ୍ଟାଲିଟି, ମାନେ ଲୋକ ଛାଡ଼ିଦିଅ, ଓଲ୍ଡ ଜେନେରେସନ୍ ତାଙ୍କୁ ଛାଡ଼ିଦିଅ, ଏବେ ଯେ ୟଙ୍ଗ ଜେନେରେସନ୍ ଅଛନ୍ତି, ୟଙ୍ଗ ଜେନେରେସନ୍ ଯେହେ ବି ଅଛନ୍ତି ଆମ ବୟସର, ମୋ ବୟସର, ପାର୍ଟିକୁଲାର ମୋ ବୟସର ମୋ ସାଙ୍ଗମାନେ ତ ମୋତେ କହୁଛନ୍ତି ଆରେ ତୁ ଏଇଟା ଯେଉଁ କାମ କଲୁ ତୋତେ କ'ଣ ରେସ୍ପେକ୍ଟ ମିଳୁଛି। ମୁଁ କହିଲି ଭାଇ ଦେଖେ, ରେସ୍ପେକ୍ଟ କମାଇବା ପାଇଁ ବେଶୀ ଟାଇମ୍ ଲାଗିବ, ତା ମାନେ ନାହିଁ ଯେ କାମ ସିଏ ଜୋତାବାଲା ହେଲେ ମୋତେ ଦରକାର ପଡ଼ିଲେ ଆମେ ତା ପାଖକୁ ଯାଉଛୁ, ସେ ତ ଛୋଟ ଲୋକ, ସକାଳୁ ଉଠିଲେ ଆମେ ପରିବା କିଣା ଯାଉଛ ନା, ସେ ଗୋଟେ କଥା। କାମ କେଉଁଠି ଛୋଟ ହେଇନି କି କେଉଁ କାମ ଛୋଟ ମଧ୍ୟ ନାହିଁ, ସବୁ କାମ ଗୋଟେ। ଏବେ ଆମେ ଯେଉଁ ବି କମ୍ପାନୀରେ ଯାଉଛନ୍ତି, ଆମେ କ'ଣ ମ୍ୟାନେଜର ଡାଇରେକ୍ଟର ଆପଏଣ୍ଟ ତ ହେଉନାହାନ୍ତି ନା, ଯାହା ହେଲେ ଛୋଟରୁ ହିଁ ବଡ଼ ହେଉଛନ୍ତି ନା, ବାସ୍। ହେଲେ ଜେନେରେସନ୍ ୱାଇଜ୍ ଦେଖିବାକୁ ଗଲେ ଏବେର ଜେନେରେସନ୍ ଚାହୁଁଛନ୍ତି କି କ'ଣ ମାନେ ଆମେ ଗୋଟେ ହାଇଫାଇ ଲାଇଫ୍ ବଞ୍ଚୁ, ମାନେ ଇନକମ୍ ସୋର୍ସ ଆମର କେମିତି ଅଧିକ ହବ, ମାତ୍ର କମ୍ ଆମର ସର୍ଟ ଟର୍ମରେ ଅଧିକ ଇନକମ୍ କରିବ, ବାକି ସେଇଟା ତ କେଉଁଠି ବି ପସିବିଲିଟି ହେଇନି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ମୋର, ତମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିବ ସୋସାଇଟିର, ମାନେ ଫ୍ୟାମିଲିରୁ ମଧ୍ୟ ହଉ, ମାନେ ଫ୍ରେଣ୍ଡସ୍ ମାନଙ୍କଠୁ ହଉ, ପବ୍ଲିକଲି ହଉ, ବହୁତ ଯେଉଁ ତମେ ଷ୍ଟାର୍ଟ କଲ, ଯେଉଁ ମୋମୋ ସପ୍ କଲ, ବ୍ରହ୍ମପୁରରୁ ଆସିକି ତମେ ଖଲିକୋଟରେ କରୁଛ, ମାନେ ତମେ ଦେଖିଲ ବ୍ରହ୍ମପୁରରେ କମ୍ପ୍ଲିଟ୍ କରିବାଟା ବହୁତ କଷ୍ଟ ହବ, ଯେହେତୁ ବହୁତ ତାଙ୍କ ସେଥିରେ ଅଛନ୍ତି, ଖଲିକୋଟରେ କିଏ ନଥିଲେ, ତମେ ଖଲିକୋଟ ଆସିଲ, ଦେଖିଲ ମାର୍କେଟ ଗୋଟେ ଅବଜର୍ଭ କଲ ବହୁତ ପ୍ରୋବ୍ଲେମ୍ ଆସିଲେ, ବହୁତ ଫେସ୍ କରିଥିବ, ତାକୁ ସବୁ କେମିତି ଟ୍ୟାକଲ୍ କରୁଥିଲ ତମେ ସବୁ? ନାଇଁ ପ୍ରୋବ୍ଲେମ୍ ଯେଉଁ କହିଲେ ସୋସାଇଟି ଉପରେ ଆଉ ଫ୍ୟାମିଲି ଉପରେ, ମୁଁ ସୋସାଇଟିକୁ ଏତେ ତ ଧ୍ୟାନ ଦେଇନି, ସୋସାଇଟି କହୁଛନ୍ତି କେତେ କଥା, ତୁ କ'ଣ କରିବୁ ଦେଖିବା ନେଇକି, ଏମିତି ଲୋକ କହୁଛନ୍ତି, ବାକି ସେଇଟା ନାହିଁ। ମେନ୍ ପ୍ରୋବ୍ଲେମ୍ ହେଉଛି ଘର ଭିତରେ, ଆମେ ତ ସୋସାଇଟି ଧରି ବଞ୍ଚିବା ନା, ଫ୍ୟାମିଲି ଧରି ଆମେ ବଞ୍ଚିବା, ଫ୍ୟାମିଲି ଠିକ୍ ତ ସୋସାଇଟି ଠିକ୍। ହେଲେ ଫ୍ୟାମିଲିରେ ମୋତେ ଯେତେବେଳେ ମୁଁ କହିଲି ନା ମୁଁ ଦୋକାନ କରି, ମୋତେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାହା ହେଲେ ତ ମିନିମମ୍ 30-40,000 ଦରକାର, ଛୋଟିଆ ଛୋଟ ଦୋକାନ ପାଇଁ, ମାନେ ଛୋଟ ଗୋଟେ ଚା ଦୋକାନ କଲେ 10,000 ଦରକାର ହେଉଛି। ହେଲେ ଷ୍ଟଲ୍ଟି ଗୋଟେ କରିଲି, ଷ୍ଟଲ୍ ପାଇଁ ମୋତେ ଦରକାର ହେଲା ମିନିମମ୍ 18-20,000 ଦରକାର ହେଲା। ହେଲେ ମୁଁ କହିଲି ମୋତେ ଆପ୍ରକ୍ସିମେଟଲି ସବୁ ମିଶାଇକି ମୋତେ ଦରକାର ଗୋଟେ 40,000 ରୁପିଜ୍। ହେଲେ କହିଲି ତୁ ଯେଉଁ ପାଠ ପଢ଼ିଲୁ 8 ଲକ୍ଷ ଟଙ୍କା ଦେଇକି, କ'ଣ 40,000 ଟଙ୍କାର ତୋର କାମ କି? ମୁଁ କହିଲି ସେତେବେଳେ ମାମି ମୁଁ ବୁଝେଇଥିଲି ଯେତେବେଳେ କହିଲେ ମୋତେ, ମୁଁ କହିଲି ଦେଖ ତମେ ସିନା ଏବେ କହୁଛ ଏଇଟା 40,000 ଟଙ୍କା ଦେଇକି ତମେ ମାନେ ଲସ୍ ହବ କି ପ୍ରଫିଟ୍ ହବ ତମେ ଜାଣିନ, ମୁଁ ବି ଜାଣିନି, ମାତ୍ର ମୁଁ ରିସ୍କ ନେଉଛି, ଦେଖିବା ଯଦି ରିସ୍କେ ତ ଇସ୍କେ। ହେଲେ ସେ ରିସ୍କ ଯଦି ମୋର ଲକ୍ ଯଦି ସାଥ ଦେଲା, ବୋଲେ ସେ ରିସ୍କରେ ମୁଁ ଆଗକୁ ବଢ଼ି, ଯଦି ସାଥ ଦେଲାନି ତାପରେ ତମେ ଯାହା କହିବ, ମୁଁ କିଛି ତ ଶିଖିଲ ନା, ଶିଖିଲ, ସେ ପଇସା ୱେଷ୍ଟ ହେଇଗଲା, କିନ୍ତୁ ଲାଇଫ୍ରେ ଜିନିଷ ଶିଖିବାକୁ ମିଳିଲା, କିଛି ବହୁତ କିଛି ଶିଖିବାକୁ ମୋତେ ମିଳିଛି, ଖାଲି ଗୋଟେ ନେ ମାନେ ମୁଁ ଚିହ୍ନିଲି ଯେ ଲୋକମାନେ ମାନେ ମାଇଣ୍ଡ କେଉଁ ଟାଇପ୍ର। ଏବେ ମନେକର ମୁଁ ଆଗକୁ ଯଦି କିଛି ବି ବଡ଼ କିଛି ବି କରେ, ସେ ରେଷ୍ଟୁରାଣ୍ଟ ହଉ, ହୋଟେଲ୍ ହଉ, ଯେଉଁ ଲାଇନ୍ ହେଉଛୁ, ମୋର ହୋଟେଲ୍ ମ୍ୟାନେଜମେଣ୍ଟ କରିଛି, ମାନେ ଯାହା ହେଲେ ତ ହୋଟେଲ୍ ଲାଇନ୍ରେ କରି, ହେଲେ ଏଇଟା ଯାହା ବି ମୁଁ ଯଦି ବଡ଼ କଲି, ହେଲେ ଯେଉଁ ଛୋଟରୁ ଯଦି ମୁଁ ଦେଖିକି ଯାଇନଥିବି, ବଡ଼ଟା କେମିତି କରି, ବଡ଼ଟା ତ ସମ୍ଭାଳି ପାରିନି ନା ମୁଁ, ହେଲା।
ତ ହେଲେ ମୋତେ ଫ୍ୟାମିଲି ସପୋର୍ଟିଂ ତ ଟୋଟାଲି ମାନେ 1% ବି ନଥିଲା ଯେ ତୁ କରିବୁ ଏଇଟା କେବେ ନଥିଲା। କହିଲେ ନା ତୁ ଜବ୍ ଆପ୍ଲାଏ କରେ, ତୁ ଜବ୍ ମାନେ ଯେତେ ଆଉଛି ଇଣ୍ଟରଭ୍ୟୁ ପକା, ଦରକାର ପଡ଼ିଲେ ଘର ବାଡ଼ି ସବୁ ବିକିକି ନହେଲେ ତୋ ପାଇଁ ଜବ୍ କରିବେ। ମୁଁ କହିଲି ନା ଦରକାର ନାହିଁ, ତମେ ଏତେ ଘର ବାଡ଼ି ବିକିକି କହୁଛ, ମୋ ଟଙ୍କା 40,000 ଦେଇପାରିବନି, ଛୋଟ ଇନଭେଷ୍ଟମେଣ୍ଟ ମୁଁ ମାଗୁଛି। କହିଲୁ ମାନେ ଗୋଟେ ଚାଲିଲା, ଗୋଟେ ମାସେ ଦୁଇ ମାସ ଏମିତି ଚାଲିଲା, କଥାବାର୍ତ୍ତା ଠିକ୍ ହେଲାନି, ରାଗି ରହିଲେ, ଆଉ ଏମିତି ମୁଁ ବି ଝଗଡ଼ା କଲି। ତା'ପରେ କହିଲି ଲାଷ୍ଟକୁ ମୁଁ ମନେଇଲି, କହିଲି ଦେଖ ଥରେ ମୋ ସହିତ ମୋ ଉପରେ ଥରେ ଟ୍ରଷ୍ଟ କର। ଟ୍ରଷ୍ଟ ତ ଭାଙ୍ଗି ନଥିଲା, ବାକି ଗୋଟେ ରିସ୍କ ନ ହେବ ମୋତେ ଲାଇଫ୍ରେ, ଯଦି ରିସ୍କ ନଥାଏ ହେଲେ କେମିତି ଲାଇଫ୍ଟା ତ ଆଗକୁ ବଢ଼ିବ ନା। ହେଲେ ମୁଁ କହିଲି ଦେଖାଯାଉ, ଗୋଟେ ରିସ୍କ ମୋତେ ନେବ, ଚାନ୍ସ ଦିଅ। କେତେ କଷ୍ଟରେ ମାନିଲେ, ଯେତେବେଳେ ପେମେଣ୍ଟ ଦେଲେ ତାଙ୍କେ, ପଇସା ଦେଲାବେଳେ ମୋତେ ଗୋଟେ କଥା କହିଥିଲେ, ଯଦି ପ୍ରଫିଟ୍ ହେଲା ତ ଯଦି ତୋ ଲକ୍ ମଧ୍ୟ ସାଥ ଦେଲା ବୋଲେ ଏଇଟା କେବେ ବନ୍ଦ କରିବୁନୁ, ଆଉ ଯଦି ଏଇଟା ଲସ୍ ହେଲା ନହେଲେ ଯଦି କିଛି ହେଲାନି ଆମେ ଯେଉଁଟାକୁ ଆମ ସହିତ ଚାଲିବୁ। ବୋଲେ ଠିକ୍ ଅଛି, ଏ କଥାରେ ମୁଁ ରାଜି ସରିଲା। ତା'ପରେ ମୁଁ ଦେଖିଲି ମାର୍କେଟିଂ କେଉଁଠି ଏଇଟା କଲେ ମାର୍କେଟିଂ ହେବ, ଏବେ ଯଦି ବ୍ରହ୍ମପୁର ନିଜର ବାର୍ଥ ପ୍ଲେସ୍ ସେଇଠି, ମାତ୍ର ବ୍ରହ୍ମପୁର ମୁଁ କ'ଣ ପାଇଁ କଲିନି ଯେ ସେଇଠି ମାନେ ଫାଷ୍ଟ ହେଲା ଆମକୁ ଯେଉଁ 40,000 ମୁଁ କହିଥିଲି, ସେ 40,000 ମେ ବି 60-70 ହେଇପାରେ। କ'ଣ ମାନେ ସେଇଠି ଲୋକ ଆଟ୍ରାକ୍ସନ୍ ନଥିଲେ କିଏ ଆସିବେ, ମେନ୍ ହେଲା ଦୋକାନର ଆଟ୍ରାକ୍ସନ୍ଟା, ଆଡ଼ଭର୍ଟାଇଜମେଣ୍ଟ ଆଟ୍ରାକ୍ସନ୍ ସୋଫ୍ଟା ସେଇଟା ତାଙ୍କୁ ଦରକାର। ହେଲେ ମୁଁ ଦେଖିଲି ନା ଏ ଆଇଟମ୍ଟା ଯେଉଁଠି ନଥିବ ସେଇଠି ଯଦି ମୁଁ କରେ ଲୋକ ବି ଚିହ୍ନିଏ, ସର୍ଟ ଟାଇମ୍ରେ ପଇସା ମଧ୍ୟ ଇନକମ୍ ହେଇପାରିବ, ମାନେ ଟେଷ୍ଟ ମଧ୍ୟ ଜଣାପଡ଼ିବ। ମାନେ କହିବାର ଅର୍ଥ ହେଉଛି ମାନେ ଏଇଟା ଆବଶ୍ୟକତା ଅଛି କିନ୍ତୁ ଜିନିଷଟା ନଥିଲା, ଲୋକ ଚାହୁଁଥିଲେ କି ଜିନିଷଟା ନଥିଲା, ଆସି ଯଦି ଆସିଯିବ ତାହେଲେ ଜିନିଷଟା ଗ୍ରୋଥ ହେଇପାରିବ। କେଉଁ ଜାଗାରେ କଲେ ଆଇଟମ୍ଟା ମାନେ ସୁଇଟେବୁଲ୍ ରହିବ, ଆସିଲି ମୁଁ ବ୍ରହ୍ମପୁରରୁ ଷ୍ଟାର୍ଟ କଲି, ମାନେ ଗାଡ଼ିରେ ଟାଙ୍କି ଫୁଲ୍ କଲି ମୋର, ଷ୍ଟାର୍ଟ କଲି, ଏରିଆ ଦେଖିଲି କେଉଁ କେଉଁ ଏରିଆରେ ମାନେ କେଉଁଠି ଦେଖିଲେ ଲୋକ ମଧ୍ୟ ଜାଣିନାହାନ୍ତି ଆଇଟମ୍, ଲୋକଙ୍କୁ ଦେଲେ ମଧ୍ୟ ଟେଷ୍ଟ ମଧ୍ୟ ତାଙ୍କୁ ଜାଣି। ହେଲେ ଖୋଜି ଏଟ୍ ଲାଷ୍ଟରେ ମୁଁ ଛତ୍ରପୁର ଦେଖିଲି, ଛତ୍ରପୁର ମାନେ ପୁରା ରାଉଣ୍ଡ ବୁଲିକି ଆଇଲା ପରେ ଆସିଲି ଖଲିକୋଟରେ ଦେଖିଲି। ଖଲିକୋଟ ମାର୍କେଟରେ ମୁଁ ଯେତିକି ଦେଖିଲି ଲୋକମାନେ ଟେଷ୍ଟ ପାଇଁ 10 କିଲୋମିଟର ମଧ୍ୟ ଯାଇପାରିବେ, ତମେ ଯେଉଁ ଟେଷ୍ଟ ଦେଉଛ ଲୋକ ଯେଉଁ ଏଇଠି ଯେଉଁ ଦୋକାନ ଅଛି ସେଇଟା ଯଦି 10 କିଲୋମିଟର ପରେ ଯଦି ସେ ଦୋକାନ ଘୁଞ୍ଚି ଯାଇପାରେ, ଇନ୍ ଫ୍ୟୁଚର୍ରେ କହୁଛି ଯଦି ଆମ ଦୋକାନ 10 କିଲୋମିଟର ଆଗକୁ ବି ଗଲେ ଲୋକ ଯିବେ, କାହିଁକିନା ତମେ ଯେଉଁ ଟେଷ୍ଟ ଦେଇଛ ମାନେ ଲୋକ କେବେ ଭୁଲିବେନି। ଏ ଜିନିଷଟା ମୁଁ ଦେଖିଲି, ମୁଁ କହିଲି ଦେଖାଯାଉ ଏଇଠି କରିବି, ଯଦି ହେଲା ହେଲା, ନହେଲେ ତ ଘରେ ତ କହିକି ଆଇଛି, କଣ୍ଡିସନ୍ ତ କରିଛି, ଯିବା ଆଉ। ତା'ପରେ ଫାଇନାଲ୍ କଲି ଏଇଠି କରିବା, ବନେଇଲି ଷ୍ଟଲ୍, ବନେଇଲି ଷ୍ଟଲ୍, ବନା ସରିଲା ପରେ ସବୁ ସାମାନ ପତ୍ର ସବୁ କିଣାକିଣି ହେଲା, ଓପେନିଂ ହେଲା। ହେଲେ ଯେଉଁ ମୁଁ ଓପେନିଂ କରୁଥିଲି ମାନେ ଏଇଠିର କେତେଟା ଲୋକ ମୋତେ ଚିହ୍ନିନାହାନ୍ତି ଜାଣିନାହାନ୍ତି, ଯାହା ହେଲେ ଡାଡ଼ିଙ୍କୁ ଚିହ୍ନିଛନ୍ତି, ତାଙ୍କୁ କହିଲେ ନା ଏଇଠି ଦୋକାନ କରୁଛ କ'ଣ ଚାଲିବ ନା, ତାଙ୍କ ଆଉ କିଛି କହିଲେନି, ସାଇଲେଣ୍ଟ ରହିଲେ। ମୋତେ ପରେ କହିଲେ ଦେଖ ଏମିତି କଥା ଯାହା କହୁଛନ୍ତି, ମୁଁ କହିଲି ତମେ କାହିଁକି ବାହାର କଥା କ'ଣ ପାଇଁ ଶୁଣୁଛ, ତାଙ୍କେ କହିବେ ତମେ ଛାଡ଼ କରିବା ଚାଲ, ଫାଷ୍ଟ ମାସେ ମାସେ ନାହିଁ 15 ଦିନ। ଆଉ ମୁଁ ଗୋଟେ କଥା ଗର୍ବରେ କହୁନି, ମାନେ ଆମ ଦୋକାନ ଯେତିକି ମୋ ନିଜ ଦୋକାନ ମୁଁ ଭାବିନଥିଲି କେବେ ଯେ ଏତିକି ଗ୍ରୋ ଅପ୍ କରିବ ବୋଲି, ଏତିକି ଡେଭଲପ୍ କରିବ ମୁଁ କେବେ ଭାବିନଥିଲି। 15 ଡେଜ୍ରେ ମୁଁ ଯେତିକି ବ୍ରହ୍ମପୁରରେ ଦେଖି ଦେଇକି ଆଇଛି, ମୋ ସାଙ୍ଗମାନଙ୍କର ରେଷ୍ଟୁରାଣ୍ଟ ଅଛି, ମୁଁ ଯେତିକି ଦେଖିକି ଆଇଛି ଇଣ୍ଡିଆର କାର ଏତିକି ଡେଭଲପ୍ ହେଇନି 15 ଡେଜ୍ରେ, ୱିଥିନ୍ 15 ଡେଜ୍ରେ ଆମକୁ ଆପ୍ରକ୍ସିମେଟଲି 30-50 କିଲୋମିଟର ଏରିଆରେ ଯେତିକି ଗାଁ ଅଛି ସବୁ ଜାଣିଦେଲେ ଯେ ଖଲିକୋଟରେ ଗୋଟେ ମୋମୋ ସେଣ୍ଟର ଅଛି, 1-to-1 ମୋମୋ ସେଣ୍ଟର ବୋଲି ଖଲିକୋଟରେ ଗୋଟେ ଅଛି। ଲୋକ ସବୁ ବ୍ରହ୍ମପୁରରେ ଖାଇଥିଲେ, ଭୁବନେଶ୍ୱର ଖାଇଥିଲେ, ନଥିଲା କିଛି, ହଁ ଲୋକ ଏବେ ଖାଇବାକୁ ଯାଉଥିଲେ ବ୍ରହ୍ମପୁର ନାହିଁ ତ ଭୁବନେଶ୍ୱର, ହେଲେ ଭୁବନେଶ୍ୱର ବ୍ରହ୍ମପୁର ଭିତରେ ଯେତିକି ଗାଁ ଅଛି ସେମାନେ ତ କିଏ ଜାଣିନଥିଲେ ନା, ଯେତେବେଳେ ଜାଣିଲେ ତାଙ୍କେ ମାନେ ଅଟୋମେଟିକ୍ ମୋର ଗ୍ରୋ ହେଲା, ମୁଁ ତାପରେ ଜାଣିଲି ହଁ ଏଇଠି ମୋର ଡେଭଲପ୍ ହେବ। ତା'ପରେ ଘରେ ମଧ୍ୟ କହିଲି, ଯେମିତି 2 ମନ୍ଥସ୍ ଗଲା, 3 ମନ୍ଥସ୍ ଯେତେବେଳେ ସେଭିଂ ହେଲା ସେତେବେଳେ କହିଲି ଦେଖ ଏବେ ଯେଉଁ ରିସ୍କ ନେଇଥିଲି, ରିସ୍କ ନେଲୁରୁ ଦେଖିଲ ନା ଆଗକୁ ବଢ଼ିଲା, ବୋଲେ ହଁ ହଉ ଚାଲ କମ୍ପିଟିସନ୍ ମଧ୍ୟ ନାହିଁ ଏଇଠି, ନା ନା ହେଇଛି ନା ମୋର କମ୍ପିଟିସନ୍ ଅଛି, ହେଇଛି ନା ହେଇଛି କି, ମୋ ସହିତ 3 ଜଣ କମ୍ପିଟିସନ୍ କରିଯାଇଛନ୍ତି ନା, 3 ଜଣ ଆସିଲି ଫାଷ୍ଟ ମୁଁ ଯେତେବେଳେ ଖୋଲିଲି, ତା'ପରେ ପରେ ଜଣେ ଖୋଲିଲା ମୋତେ ଦେଖି କମ୍ପିଟିସନ୍ କଲା, ଆମ ସାଇଡ଼୍ରେ ହିଁ କଲା, 2-3 ଦୋକାନ ଛାଡ଼ି କଲା, ହେଲେ ବେଶୀ ନାହିଁ ଗୋଟେ ଇନସଲ୍ଟ ତ କରିବା ତାକୁ ଚାହୁଁନି ମୁଁ, ଗୋଟେ 2-3 ଡେଜ୍ କରିଛି, କହିଲେ ନାଇଁ ଭାଇ ମୋ ଦ୍ୱାରା ଏଇଟା ହେବନି, କଟିଲା। ସେକେଣ୍ଡ ଆମର ଉପରେ ଯେଉଁ ରେଷ୍ଟୁରାଣ୍ଟ ଅଛି MG ରେଷ୍ଟୁରାଣ୍ଟ, ସେଇଠି ବି କଲେ ତାଙ୍କେ ମାନେ ଏମିତି ନର୍ମାଲି ଷ୍ଟିମ୍ ଫ୍ରା ଷ୍ଟିମ୍ ଏଇଯା ସବୁ କଲେ, କଲା ପରେ ନା ତାଙ୍କେ ବି ରହିଲେ,
କହିଲେ କ'ଣ ଏମିତି ଟେଷ୍ଟ ଦେଉଛି ଆମେ କରିପାରୁନୁ ସିଏ କରୁଛି। ହେଲେ ଯିଏ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିଛି ତାର ଟେଷ୍ଟ ଅଲଗା ଥିବ, ତମେ ବାହାରୁ ଆଣିବା ମାନେ କାରିଗର ଅଲଗା ରହିବ ନା। ତ କମ୍ପିଟିସନ୍ ତ ବହୁତ ହେଇଛି, କମ୍ପିଟିସନ୍ ବି ହେଇଛି, କେତେଜଣ ଆଇଛନ୍ତି ଝଗଡ଼ା ମଧ୍ୟ କରିବା ପାଇଁ, ଦୋକାନ ଡେଭଲପ୍ ହେଇଯାଉଛି ବୋଲିକି ଆମ ଯୋଗୁଁ, ମାନେ ତାଙ୍କେ କହିବାର ମୁଁ ଯେତିକି ଶୁଣିଛି ଆମ ଯୋଗୁଁ କାହାର ପୁଣି ନଷ୍ଟ ହେଉଛି, ବାକି ମୁଁ ସେଇଟା ଜାଣିନି ମୋ ଯୋଗୁଁ କାହାର କେବେ ନଷ୍ଟ ହେଇଛି, ମୁଁ ଚାହୁଁନି ମଧ୍ୟ ମୋ ଯୋଗୁଁ କାହାର କେବେ ନଷ୍ଟ ହେଉ। ବାସ୍ ମାନେ ଗୋଟେ ଇଣ୍ଟରନେଟ୍ରେ ପଢ଼ିଥିଲି, ଗୋଟେ ଗୋଟେ ଜିନିଷଟେ ଦେଖିଥିଲି ଭିଡ଼ିଓଟେ, ଗୋଟେ ମାନେ ଜିସେ ମହାବାତ କରତେ ହୋ ଉସେ ଶାଦୀ କରଲୋ, ହଁ ଫର ବି ଯେ ନେଇ ହୋ ରହେ ଯେ ସେ ଶାଦୀ କର ସେ ମହାବାତ ଷ୍ଟାର୍ଟ କରଲୋ। ବାସ୍ ମାନେ ଏହାକୁ ବିଜନେସ୍ ଯଦି ଆପ୍ଲାଏ କରିଲେ ସେ ଜିନିଷଟା, ମାନେ ତମକୁ କିଛି ଅଛି ତାକୁ ଯଦି ଭଲ ପାଉଛ ତାକୁ ଆଗକୁ ମାଡ଼ି ଚାଲ, ଯଦି କିଛି ନାହିଁ ତମେ ଅପସନ୍ କିଛି ନାହିଁ ଗୋଟେ ଜିନିଷକୁ ଧର ତାକୁ ଭଲ ପାଅ ଆଗକୁ ଚାଲିବ, ଯେ ଜିନିଷଟା ହେଉଛି ସେଇଟା ବଢ଼ିଆ କଥା। ମୋତେ ଇନ୍ସପାୟରିଂ ମଧ୍ୟ, ମୁଁ ମଧ୍ୟ ସେ କମର୍ସ ଲାଇନ୍, ମୁଁ ମଧ୍ୟ କମର୍ସ ଷ୍ଟୁଡେଣ୍ଟ, ମଧ୍ୟ ସେ ମାର୍କେଟିଂ ଲାଇନ୍ରେ ମୁଁ ମଧ୍ୟ ଷ୍ଟୁଡେଣ୍ଟ ମଧ୍ୟ, ମୋର ବହୁତ ବହୁତ ଇଚ୍ଛା ବିଜନେସ୍ କରିବା ପାଇଁ, ତମେ ଗୋଟେ ଇନ୍ସପାଇରେସନ୍ ମୋ ପାଇଁ ମଧ୍ୟ, ଗୋଟେ ମୁଁ ଜାଣିଲି ଗୋଟେ ବହୁତ ଜିନିଷ ଶିଖିଲି ମଧ୍ୟ ଆପଣଙ୍କର ଯେଉଁ ମୋମୋ ସବୁ ବର୍ତ୍ତମାନ କରୁଛନ୍ତି, ମାନେ ଆକୁ ଆକୁ ନେଇକି ଫ୍ୟୁଚର୍ କ'ଣ ପ୍ଲାନିଂ କରୁଛନ୍ତି, କ'ଣ ଆକୁ କେତେ ଦୂରକୁ ଆକୁ ନେବେ? ଫ୍ୟୁଚର୍ ପ୍ଲାନିଂ ଯେଉଁ କହିଲେ, ମୋର ଏଇଟା ଯେଉଁ ଛୋଟ ଭେଞ୍ଚର୍ଟା ମୁଁ ଷ୍ଟାର୍ଟ କରିଛି, ହେଲେ ଏଇଠି ମୁଁ ରହିକି ମୋତେ ପାଖାପାଖି 4-5 ଜଣ ମାନେ ହାଇ ଲେଭେଲ୍ ଲୋକ, ଏ ପାଖାପାଖିର RI ଯିଏ ଯେଉଁ କହୁଛନ୍ତି RI, ତାଙ୍କେ 3-4 ଜାଗାର RI ଆସିକି କହିଲେଣି ତମେ ଅଲଗା ଅଲଗା ଜାଗାରେ ଗୋଟେ ଡିଭାଇଡ଼ କାହିଁକି କରୁନ। ହେଲେ ମୁଁ ବ୍ରାଞ୍ଚେସ୍ ଆର ଅଲଗା ଅଲଗା ବ୍ରାଞ୍ଚେସ୍ କ'ଣ ନେବ, ମୁଁ କହିଲି ମୁଁ ତାଙ୍କୁ କିଛି କହିନଥିଲି, ମୁଁ ଘରେ ଭାବିଲି। ହେଲେ ମୋର ଯଦି ଏଇଠି ଯଦି ହେଉଛି କେଉଁଠି ବି କଲେ ମୋର ହେବ, ଏତିକି ମୋ ଭିତରେ କନଫିଡେନ୍ସ ଗୋଟେ ରହିଲା ଏବେ, କାହିଁକିନା ଯେହେତୁ ରିସ୍କ ଗୋଟେ ନେଇଥିଲି ମୁଁ। ହେଲେ ରିସ୍କରେ ଯେତେବେଳେ ମୋ ସକ୍ସେସଫୁଲ୍ ହେଲା, ମୁଁ ନିଜ ଭିତରେ ଗୋଟେ କନଫିଡେନ୍ସ ହେଇଗଲା ଯେ ନା ଏଇଠି ଯଦି ହେଉଛି ମୋର ଫ୍ୟୁଚର୍ ପ୍ଲାନିଂ ହେଉଛି ମୋର ଏ ବ୍ରାଞ୍ଚରେ, ଆଉ ଖାଲି ମୋମୋ ଇଚ୍ ନାହିଁ, ମୁଁ ଯେତିକି ହୋଟେଲ୍ ମ୍ୟାନେଜମେଣ୍ଟ ଯେତିକି ଇଣ୍ଡିଆନ୍ ଚାଇନିଜ୍ କଣ୍ଟିନେଣ୍ଟାଲ୍ ସାଉଥ୍ ଇଣ୍ଡିଆନ୍ ମେକ୍ସିକାନ୍ ଥାଏ ଯେତିକି ମୁଁ ପଡ଼ିଛି ସବୁ ଭେରାଇଟିର ଆଇଟମ୍ ଏ ପାଖ ମାନେ ବରହମପୁରଠୁ ଧରିକି ସବୁ ଭୁବନେଶ୍ୱର ଭିତରେ ମୁଁ ମୋ ବ୍ରାଞ୍ଚ ବଢ଼େଇବି, ଖାଲି ମୋମୋସ୍ର ହିଁ ନାହିଁ ସବୁ ଆଇଟମ୍ ଆଗକୁ ବଢ଼ିବ, ଏଇଟା କମିବାର ତ ଚାନ୍ସ ନାହିଁ। ତମେ କେମିତି ପର୍ସନାଲ୍ ବ୍ରାଣ୍ଡିଂ କ'ଣ ଅଛି, ମାନେ ଆଗକୁ ପ୍ଲାନିଂ ଅଛି କ'ଣ ଦେବା ପାଇଁ, ମାନେ କିଛି ୟୁନିକ୍ ଥିବ ନା ଯେହେତୁ ତୁମେ ବିଜନେସ୍ ଲାଇନ୍ରେ ଅଛ, ୟୁନିକ୍ ମାନେ କ'ଣ ନା ଉପରେ ମାନେ ତମର ଗୋଟେ ବ୍ରାଣ୍ଡ ରହିବ ଯେମିତି ଗୋଟେ ତମ ନା ସେଇଟା, ମାନେ ତମକୁ ଚିହ୍ନିପାରିବ ସେ ବ୍ରାଣ୍ଡରେ ତମକୁ। ଏବେ ଦେଖ ବର୍ତ୍ତମାନ ଏଇଟା ହେଉଛି 1-to-1 ମୋମୋ ସେଣ୍ଟର ହେଲେ ଖାଲି ଅଛି, ଫ୍ୟୁଚର୍ ପ୍ଲାନିଂ ଅଛି କିଛି ଚେଞ୍ଜ କରିବା ପାଇଁ ବୋଲି? ମୋର ତ ନା କିଛି ରହିବନି, ଖାଲି ଗୋଟେ ସିମ୍ବଲ ରହିବ ଡବଲ୍ ଏ। ଡବଲ୍ ଏ ମତଲବ ଡବଲ୍ ଏ ହେଉଛି ସେଟା ଗୋଟେ ମୋର ଗୋଟେ ଲକି ପର୍ସନାଲ ସେଟା ଗୋଟେ ଡବଲ୍ ଏ ଡବଲ୍ ଏ ଡବଲ୍ ହେଲେ ଗୋଟେ ସିଗ୍ନେଚର୍ ଟାଇପ୍ ରହିବ, ଯେଉଁଟାକି ସେଟା ମୋର ଯେଉଁଠି ବି ଭେଞ୍ଚର ନେକ୍ସଟ ଭେଞ୍ଚର ଯେଉଁଠି ବି ହେବ ସେ ଲୋଗୋ ଲାଗିବ, ସେ ଲୋଗୋ ଲାଗିବ। ଠିକ୍ ଅଛି, ବଢ଼ିଆ କଥା। ଲାଷ୍ଟ ମୋର କ୍ୱେଶ୍ଚିନ୍ ଏଇଟା ରହିବ, ଯେହେତୁ ସମସ୍ତେ ୟଙ୍ଗ ଜେନେରେସନ୍ ଆମର ମୋ ସବସ୍କ୍ରାଇବର ମାନେ, ଆଉ ଆଜିକାଲି ସମସ୍ତେ ସବୁ ଜାଣନ୍ତି ୟଙ୍ଗ ଜେନେରେସନ୍ ଆମେ ବିଜନେସ୍ କରିବୁ, ଆମେ ଏଣ୍ଟରପ୍ରେନ୍ୟୋର୍ ହେବୁ, ସେ ହିସାବରେ ତୁମେ ଯେହେତୁ ପ୍ରାକ୍ଟିକାଲି କରୁଛ, କ'ଣ ମେସେଜ୍ ରହିବ ଗୋଟେ ଆମ ୟଙ୍ଗ ଜେନେରେସନ୍କୁ? ୟଙ୍ଗ ଜେନେରେସନ୍ ପାଇଁ ମୋର ଗୋଟେ ମେସେଜ୍ ଖାଲି ଯେ, ମାନେ ସୋସାଇଟି ଆଉ ଫ୍ୟାମିଲି କ'ଣ କହୁଛନ୍ତି କେବେ ମାଇଣ୍ଡ ମ୍ୟାଟର ନାହିଁ, ନିଜ ମାଇଣ୍ଡ ସେଟଅପ୍ କରିବ, ନିଜ ଭିତରେ ଗୋଟେ କନଫିଡେନ୍ସ ରଖି ଆସିଛି ନା ମୁଁ ଏଥିପାଇଁ ଫିଟ୍ ଅଛି, ନିଜ ଭିତରେ ଯଦି ଗୋଟେ କନଫିଡେନ୍ସ ଲେଭେଲ୍ ରହିଲା ବୋଲେ ସେ ଅଟୋମେଟିକ୍ ଆଗକୁ ଯାଇପାରିବ। ଆଉ ଯଦି ତୁମେ ଯଦି ସୋସାଇଟି କଥା ଭାବିବ ବୋଲେ ଘରେ ଠିକ୍ସେ ଚାଲିପାରିବନି, ଘର କଥା ଭାବିବ ନିଜ ଭିତରେ ଠିକ୍ସେ ଚାଲିପାରିବନି। ତ ମେନ୍ ହେଲା ଫାଷ୍ଟ ନିଜ ମାଇଣ୍ଡରୁ ଶୁଣିବ, ନିଜ ମାଇଣ୍ଡରେ କ'ଣ ତୁମର ମାନେ ଥିଙ୍କିଂ କ'ଣ ରହୁଛି। ଆଉ ରହିଲା ଯାହା ଜବ୍ କଥା, ବାହାର ଜବ୍ ମୋ ମତରେ ବାହାର ଜବ୍ ଠିକ୍ ମାନେ ଯେତିକି ଠିକ୍ ସେତିକି ଭୁଲ ମଧ୍ୟ ଅଛି, ନିଜେ ବିଜନେସ୍ ଛୋଟ ହଉ ମାତ୍ର ନିଜର ବିଜନେସ୍ ଯେଉଁ କଥାରେ ଅଛି, ନିଜର ମାଲିକ ନିଜେ, ପରର ପର ପାଖରେ ଖଟିଲେ ଚାକର ଚାକର, ବା ସେ ଟାଇପ୍ର ରହିବ, ଛୋଟ ବିଜନେସ୍ ହଉ ମାତ୍ର ନିଜର ଗୋଟେ ମାଲିକ ହିଁ ରୁହା କଥା। ବହୁତ ଇନ୍ସପାୟରିଂ ଜର୍ଣ୍ଣି ଥିଲା, ଯେହେତୁ ମୁଁ ଗୋଟେ କମର୍ସ ଷ୍ଟୁଡେଣ୍ଟ, ମଧ୍ୟ ମୋ ପାଇଁ ମଧ୍ୟ ଇଏ ଜଣେ ଇନ୍ସପାଇରେସନ୍, ମାନେ ବହୁତ ଜିନିଷ ଜାଣିଲି ମାର୍କେଟିଂ ଉପରେ, ଦେନ୍ କେମିତି ସେଲ୍ଫ ମୋଟିଭେଟ୍ ହେଇପାରିବା ଗୋଟେ କୌଣସି କାମ କରିବା ପୂର୍ବରୁ, ମାନେ ସୋସାଇଟି ଛାଡ଼ିଦିଅ, ଫ୍ୟାମିଲି ଛାଡ଼ିଦିଅ, ସବୁ ଜିନିଷକୁ ବାଇକଟ୍ କରିକି ନିଜକୁ ପଚାରି ଆମେ ନିଜେ କ'ଣ କରିପାରିବା ସେ ଜିନିଷକୁ ନେଇକି ଆମେ ଆଗକୁ ଯିବା। ଯଦି ନିଶ୍ଚୟ ଭଲ ଲାଗିଲା ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିଦେବେ, ସେୟାର୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନମସ୍ତେ। ନମସ୍କାର।